ପରଲୋକରେ ବିଶିଷ୍ଟ ଓଡ଼ିଆ ବୈଜ୍ଞାନିକ ଶିବେନ୍ଦୁ ଶଙ୍କର ରାୟ କରୋନାରେ ସଂକ୍ରମିତ ହୋଇ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସେ ମୃତ୍ୟୁବରଣ କରିଛନ୍ତି। ଭଦ୍ରକରେ ଜନ୍ମଲାଭ କରିଥିବା ପ୍ରଖ୍ୟାତ ରିମୋଟ୍ ସେନ୍ସିଂ ବୈଜ୍ଞାନିକ ଶିବେନ୍ଦୁ ମୃତ୍ୟୁ ପୂର୍ବରୁ ନୂଆଦିଲ୍ଲୀର ମହାଲାନୋବିସ୍ ନ୍ୟାସନାଲ୍ କ୍ରପ୍ ଫୋରକାଷ୍ଟ ସେଣ୍ଟରର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିଲେ। ସେ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନ IRRIରୁ କୃଷିଗତ ପଦାର୍ଥ ବିଦ୍ୟାରେ ସ୍ନାତକୋତ୍ତର ଏବଂ PhD ଡିଗ୍ରୀ ହାସଲ କରିଥିଲେ। ପରେ ସେ ଇସ୍ରୋର ଅନ୍ତରୀକ୍ଷ ଅଣୁପ୍ରୟୋଗ କେନ୍ଦ୍ରରେ ଯୋଗ ଦେଇଥିଲେ। ସେଠାରେ ସେ ଶସ୍ୟ ଉତ୍ପାଦନର ପୂର୍ବ ଆକଳନ, ଜଳସେଚନ ପରିଚାଳନା, କୃଷି ସମ୍ପଦର ପ୍ରଣାଳୀ ବିଶ୍ଳେଷଣ, ଜଳବାୟୁ ପରିବର୍ତ୍ତନ ଆଦି କ୍ଷେତ୍ରରେ ବିଶେଷ କାର୍ଯ୍ୟ କରି ଖ୍ୟାତି ଅର୍ଜନ କରିଥିଲେ। କୃଷି ବିକାଶ ପାଇଁ ସାଟେଲାଇଟ୍ ପ୍ରୟୋଗ କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ଥିଲା। ଡକ୍ଟର ଶିବେନ୍ଦୁ ରାୟଙ୍କର ପ୍ରାୟ 200 ଗବେଷଣାମୂଳକ ସନ୍ଦର୍ଭ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ସେ 3 ଗବେଷଣାତ୍ମକ ପୁସ୍ତକ ବି ରଚନା କରିଥିଲେ। ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା। 2015 ଜାତୀୟ ଜିଓମେଟ୍ରିକ୍ସ ପୁରସ୍କାର, 2014 ସତୀଶ ଧୱନ ପୁରସ୍କାର ଏବଂ 2006 ଡକ୍ଟର ବିକ୍ରମ ସାରାଭାଇ ପୁରସ୍କାର ତାଙ୍କୁ ମିଳିଥିଲା। ନିଜର ଜନ୍ମମାଟି ଭଦ୍ରକ ପାଇଁ ତାଙ୍କର ବିଶେଷ ଦରଦ ଥିଲା। ପିତାମାତାଙ୍କ ସ୍ମୃତିରେ ସେ ଭଦ୍ରକରେ ପ୍ରତିଷ୍ଠା କରିଥିଲେ ସୁଧାଂଶୁ ଶେଖର ଏବଂ ଶାନ୍ତିଦେବୀ ପାଠାଗାର। ଡକ୍ଟର ଶିବେନ୍ଦୁ ଶଙ୍କରଙ୍କ ଶେଷକୃତ୍ୟ ଦିଲ୍ଲୀରେ ସମ୍ପନ୍ନ ହୋଇଛି।